हेलो फ्रेंड्स आज्ञा देखो मो सांगर शाशु घरे अच्छी बोलिक जोरे पार्टी करूनी सुप तू भी आसे देख ये टिया गोटे बकरा आ कौन कह सब कौन चलती डेकोरेशन चलती कौन चलती क्रॉस चलती रोड पर एनिवर्सरी डेकोरेशन कौन कह कथा कहूना मोटे ब्लॉग चैनल ऑन कर हाँ एनिवर्सरी डेकोरेशन चलती पतिदेव को कहनी तो बेस्ट फ्रेंड हाँ सरप्राइज दिया हबो हाँ से आम तैयारी लगिचु तीन फ्रेंड देखिया रिजल्ट कम होची रिजल्ट भी बहुत शीघ्र आसी जीवो रिजल्ट आसिबो भल रिजल्ट आसले भल खराब आसले ही भल कर किसी नथियो 눈 뜨면 눈부신 아침 햇살과 모닝콜로 너와 시작하는 하루 마치 내 인생의 포커스가 지금에 맞춰진 걸까 따뜻한 모닝커피의 향기가 오늘 하루도 날 기대하게 만드는 걸 우리 오늘은 또 어떻게 지낼까 너를 방만 보고 있어 वीडियो करेनी कले ससुर डाकिले जोठू मुंडे रोडना पुन्ना देकी एरा सब फुंका फुंकी की रखा है सब फुंकिछु आ मु किछि फुंकी किछि नहीं ये भगवान इसे लाइट क्या कर दिला लाइट सजा सजी करछ ना सेत ओ से जाऊ छंती बाहर को हाँ से छाड़िया देखी देवी आईला काटिदेवी ड्यूटी किसी काटिदेवी रिसीव कर गाड़ी चलाऊली आईला देखे पड़ना तू तू मोर गोड़ बाजिक खाली गोटे पड़ुछ ये मोर गोटे सांग आनी तू विश्वास करनी तापर डेली शोई शोई पूरा पतला कर सारे ना ये देखी हाँ देखी थी बोधे ए शोई शोई पूरा पतला कर सारे आपर मोर गोटे सांग आनी रेड कलर कि शोई शोई पूरा पतला कर सारे ना मो फोल्ड कर दे तले घुसड़ी थे भल लगे 햇살과 모닝콜로 너와 시작하는 하루 마치 내 인생의 포커스가 지금에 맞춰진 걸까 따뜻한 모닝커피의 향기가 오늘 하루도 날 기대하게 만드는 걸 우리 오늘은 또 어떻게 지낼까 너를 바라만 보고 있어도 좋아 아무 말도 하지 않아도 난 좋아 너의 눈만 바라봐도 내 모든 걸 다 알 것 같아 우리
온다. ମଗେଇ ଦେଉଛି ସତ କଥା କହିବି ମୋ ଫୋନ୍ ଏମିତି ଅଛି ଯିଏ କଲ୍ କରିବ ଭାଇର ଗଳିବ ତା ନମ୍ବରକୁ ବ୍ଲାକ୍ ଲିଷ୍ଟ ଆଡ୍ କରିଦେବି। ତାକୁ ବ୍ଲାକଲିଷ୍ଟ ଆଡ୍ କଲେ ସେ କଣଟା ଜାଣିବ ତୁ ବ୍ଲାକଲିଷ୍ଟ ସବୁ ଆଡ୍ କରିଦେବୁ କ'ଣ ତାକୁ କ'ଣ ଫରକ ପଡ଼ିବ ଯେ ସେ ଯାହା ହେଲେ ଭାବ ତାର ମୋର ବ୍ରେକଅପ୍। ତାର ତୋର ବ୍ରେକଅପ୍ ମାନେ ସମସ୍ତ ରିଲେସନସିପ୍ଟା ରହିଯାଇଛି ଗୋଟେ ସାଇଡ୍ ଗୋଡ଼େଇ ପକେଇ ଦେଉଛି ଆଉ ଗୋଟେ ସାଇଡ୍ ଲିଚି ଲଗେଇ ଦେବା ସୋନାଲି ସୋନାଲି ଏମିତି ବଦିଶିବ ସୋନାଲି ସୋନାଲି ସିଆଡ଼ ନା କାନରେ ଛାଡ଼ିଦେବୁ ନା କ'ଣ କରୁଛୁ କ'ଣ କରୁଛୁ ସୂତା ଗୋଟେ ବାନ୍ଧି ଦେଇ ସୂତାରେ ମିଳିଲା କାଇଁ ଏମିତି ତ ରହିବ ସେ ପତ୍ରଟା ବଙ୍କାଟା ତ ରହିବ ନା ଏଇଟା ଗୋଟେ ବଢିଆ ବଡ କଣା ଅଛି ମୁଁ ଫୁଙ୍କୁଛି ଏଟା କମି କମି ଯାଉଛି। ଶୁଭ ଆସୁନି ଥାଉ ମାନେ ପକା ବସିଛି ତୁ ଭକୁଆ ତୁ ସେମିତି କହିପାରିଲୁ ନା ଜମା ନାହିଁ। କଣାରେ କହିଲୁ କଣାକୁ ଏଡେ ଏଡେ ସେଠି ଛୋଟ ସେଠି ବି ନାହିଁ ତୋର ସେଠି ଦେଖ ଗୋଟେ ପ୍ୟାକେଟ ଗୋଟେ ପଲିଥିନରେ ବେଲୁନ ଫୁଲ ଥିଲା ମୁଁ ଫୁଙ୍କି ଫୁଙ୍କି କେତେ ବର୍ଷ ହେଲାଣି। ତୁ ମୁଁ ବି ଅଧା ଫୁଙ୍କିଛି ତୁ ଦି ଚାଇ ମାରିଛୁ ଦେଲୁ ଗୋଟେ ସୂତା ସେଠି ଜଟରେ ସୂତା ଅଛି ସୂତା ଏ ସଙ୍ଗୀତ ଦେ ସୂତା ଲଗେଇ ଦେ କ'ଣ ହେଲା ମୋର ତ କିଛି ହେଇନି। ଆକ୍ଚୁଆଲି ମୁଁ ଗୋଟେ ଉପରେ ଫୋନ୍ ରଖିଥିଲି ଫୋନ୍ଟା ମୋର ଗଳି ପଇଲା ସେଥିପାଇଁ ଟିକେ ବନ୍ଦ କରିଦେଇଥିଲି। ଆରେ ଆରେ ରହ ଛାଡ଼ ଛାଡ଼ କ'ଣ କରୁଛୁ ମୁଁ ଆବେ ହେ ତୁ ଇଆଡୁ ପାଉଛୁ ସେଟା ବାଜୁଛି ସେଟା ବୋଧେ ସେଥିପାଇଁ ପଡ଼ିଯାଉଛି। ହଁ ମୁଁ 눈 뜨면 눈부신 아침 햇살과 모닝콜로 너와 시작하는 하루 마치 내 인생의 포커스가 지금에 맞춰진 걸까 따뜻한 모닝커피의 향기가 오늘 하루도 날 기대하게 만드는 걸 우리 오늘은 또 어떻게 지낼까 너를 바라만 보고 있어도 좋아 아무 말도 하지 않아도 난 좋아 너의 눈만 바라봐도 내 모든 걸 다 알 것 같아 우린 너무 완벽하게 모든 게 다 잘 맞아서 가끔 난 걱정이 돼 네가 날 떠나가 버릴까봐 쓸데없는 다른 걱정 따윈 생각하지 말기로 해 오늘은 우리 기다렸던 데이트 날이야 손을 잡아줘 오늘 데이트도 멋졌어 너도 좋았어 내일은 또 어떤 곳을 너와 함께 가볼까 너와 함께 먹고 싶었던 명동 길거리 음식 내일 그걸 먹으러 가볼까 너와 마주 앉은 지금이 난 좋아 너의 마음도 알 것 같아 모두 다 너의 눈만 바라봐도 내 마음을 들킬 것 같아 우린 너무 जो घूरे दोनों आगे कौन घूरे भी ना सेट लगे दो
ଏତେ ଯାଇ ଆମେ ଡେକୋରେସନ୍ ବେଲୁନ୍ ଭିତରେ ଅଛି ମାନେ ଏମିତି ତ ଯୋଉ ଜାଗାରେ ପଡ଼ିବନି ଯଦି ପଇଲା ଶୁଭ ଦବ। ତୁ ବଡ଼ ଜାଗାରେ ଥିଲେ ପଡ଼ିବନି ନା ତୁ ଛୋଟ ଜାଗାରେ ଏ ରାଗ ତ ରାଗିଲେ କେତେ ସୁନ୍ଦର ଦେଖାଯାଏ ଜାଣିଛୁ ନା? ଏଇଠି ଥୋ। 눈 뜨면 눈부신 아침 햇살과 모닝콜로 너와 시작하는 하루 마치 내 인생의 포커스가 지금에 맞춰진 걸까 따뜻한 모닝커피의 향기가 오늘 하루도 날 기대하게 만드는 걸 우리 오늘은 또 어떻게 지낼까 너를 바라만 보고 있어도 좋아 아무 말도 하지 않아도 난 좋아 너의 눈만 바라봐도 내 모든 걸 다 알 것 같아 우린 너무 완벽하게 ବନ୍ଧୁ ଆପଣଙ୍କ ମୁଖରୁ ପଦେ। ସୋ ନାଇଁ କିଛି କହିବାକୁ ଲାଜ ଲାଗୁଛି ଆରେ ମୁଁ ଏତେ ବଡ଼ ଫେମସ୍ ବ୍ଲଗର ବି ନୁହେଁ ଯେ ମୋର ଯେମିତି ସମସ୍ତେ ଭିଡ଼ିଓ ଦେଖିକି ଇଜ୍ଜତ ପଡ଼ିବ ଏ ଫଟୋ ଦେଖ ଏଟାକୁ ଆମେ ଗିଫ୍ଟ କରିଥିଲୁ ତାକୁ ବ୍ଲଗରେ କହିକି ତାକୁ ପୁରା ଖାଲି ଭାଇଙ୍କ ଏକ୍ସପ୍ରେସନ୍ କେମିତି ରହିବ ସେଟା ଦେଖିବାର ଅଛି। ଆରେ ଯାଉନ ଶୁଭ ପଳେଇଲେ ସେପଟ ରୁମ୍ରେ ଅଛନ୍ତି ନାଇଁ ଆରେ ଧର୍ମ ହବ ଲେଟ୍ ହେଲାଣି ସେଇଠୁ ବାହାରୁଛି ଖବର ଦେଇଛୁ ତ ନେଇଯାଏ ରୁହ ଟିକେ ଆରେ ଖୋଲି ଦେ ଯା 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 ଶୁଭ ଯା ସରପ୍ରାଇଜଟା ସରପ୍ରାଇଜ ଭଳିଆ ଲାଗିବ ନା ରୁ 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 ମୁଁ ସେପଟକୁ ଯାଏ ଲାଇଟ୍ ଅଫ୍ ତମ ଆଖି ବନ୍ଦ କର ସିଏ ଦେଖାଯାଉଛି ତମ ଏବେ ତ ପୁରା ଆରେ ରୁହ ଭାଇ ଏଇଟା ସବୁ ତକ ପକେଇକି ରଖିଛି କେଡ଼ି ଏଇଟା ଲେଖାଟା ଲେଖାଟା କେତେବେଳେ ଦବୁ ସେ ତଳେ ରଖିଦେ ଥାବାକୁ ଦେଖିଦିଅ ହଁ ଆସ ଅଦା ରସୁଣ ପେଷ୍ଟ ହେଇଛି ଏଇଠି ସେଇଟା ଅଦା ରସୁଣ ଛାଡ଼ିଲା ପୁରା ତ ଅନ୍ଧାର ଏ ବାବା ଆରେ ଆଉ ଥରେ ଆଖିଟା ଧର ଏ ବାପା କେମିତି ଲାଗିଲା କୁହନ୍ତୁ ରେଡି ଭଲ ଅଛି ଭାଇ ସେ ହଁ। କଷ୍ଟ କରୁଛି ଆପଣଙ୍କ ପାଇଁ ଯାହା ହଉ ଫାଷ୍ଟ ଦିନ ଗୋଟେ କଷ୍ଟ କଲେ ଏତେ ଦିନରେ ଗୋଟେ ଦିନ କଷ୍ଟ କଲେ ବୋଲି ଲାଗିଲା ତ ଏଇଠିକି ଆଣିଲ ଏଇଠି ବସି ପଡି ରାସ୍ତାଟା ଯୋଉପଟେ ସେଇପଟେ ନ ହେଇକି ତାପରେ ଏମିତି କଣ ଥିଲା ବଜେଇଲା ତ ଲୋକଙ୍କୁ ଡାକି ଗୋଡ ହାତ ବଜଉଛି ଓହୋ ହଁ ରେଡି ବଢିଆ ହେଇଛି ବେଲୁନ ବି ଲାଗି ଲଗେଇନ୍ତି ଲଗେଇ ଲଗେଇନ୍ତି ଚେୟାର ପକେଇକି ଲୋକଙ୍କର ବୁଦ୍ଧି ଆଉ ଆଜି ଜାଣିଲି ଇଞ୍ଜିନିୟର ସ୍ତ୍ରୀ ଆଜ୍ଞା କଣ ହେଲା ଏଡ ବଡ଼ ମୁହଁ କରି କାହିଁ ଠିଆ ହେଇଛୁ ଆରେ ମୁଁ ତ ପାର୍ସଲ ପିକଅପ୍ କରିସାରିଲିଣି 1000 ଟଙ୍କା କାଇଁ ପଚାରୁଛୁ ତତେ ସେ ଲାଇନ୍ ମିଳୁଛି ସେଥିପାଇଁ କେମିତି ଲାଗିଲା ଭାଇ ଖୁସି ହଉ ସୋନାଲି ଆରେ ଗୋଟେ ବଡ ପ୍ଲେଟ ଦଉନା ଆରେ ଗୋଟେ ବଡ଼ ପ୍ଲେଟ୍ ଦଉନା ବଡ଼ ପ୍ଲେଟ୍ ନଉନ ସେଇଟା ଅଛି ଆଉ କେମିତି
ଫ୍ୟାନ୍ରେ ଫୁଲ ରଖିଲନି ମୁଁ ସେଇ ଆଇଡ଼ିଆ ଦଉଥିଲି କେହି ଶୁଣିଲେନି ମୋ କଥା ବୁଦ୍ଧି ତ ନାହିଁ କ'ଣ କରିବ ଏକା ମିନି ଖାଇଦିଅ ବୁଦ୍ଧି ଟିକେ ରୋଜ ଆମକୁ ମିଳିଲାନି ଯାହା ଅଧା ଅଧା ସଜାରେ କ'ଣ ଓହୋ ଚାମଚ ଗୋଟେ ଦିଅ ବାହାଘରଟା ଯୋଉଥିରେ ଏ ଚାମଚ ଦେଖ ଯୋଉଟା ମିଳିଲା ନା ସିଜନ ସବୁ ସିରେ ସବୁ ଏ ଯୋଉ ଇଏଟି ଭିନେଗାରଟି ରୋଷେଇ ନାଇଁ ନାଇଁ ସୋନାଲି ବଢ଼ିଆ ରୋଷେଇ କରୁଥିବ ଭାଇ ସତ କଥା କହିଲେ ଖାଲି ଭିଡିଓ କରୁଛନ୍ତି ବା ବ୍ଲଗ ବନଉଛ ନା କଣ ଭିଡିଓ ଖାଲି ଫଟୋ ଅପଲୋଡ କରି ଭଲ ଆଇଡି କେତେ ଗଲାଣି ତମର ସବସ୍କ୍ରାଇବର 60 ନା 60 ନା ଏତେ କମ୍ ନାହିଁ 60 ଗୋଟେ ବନେଇଥିଲା କାଟି ଦେଇଛି 59 ହେଇଥିଲି କାଲି ଦିଦି ନୁହଁ ଆଉ ଗୋଟେ ନୂଆ ଆକାଉଣ୍ଟ କରିକି ଆଉ ଗୋଟେ ସବସ୍କ୍ରାଇବ କରିଦେଇଛି ଆମର ତ ସବସ୍କ୍ରାଇବ କରିନି ମାନେ ନା ଚିଲି ସସ୍ ନା କିଛି ନାହିଁ ସସ୍ ଖାଇବୁ ନା ସସ୍ ଖାଇବୁ ମୁଁ ଆଖି ଦେଉଛି ସେଇର ପାଦ ଧୋଳି ଖାଇଦିଅ ଆପଣଙ୍କର ଦେଖେଇଲା ବେଳେ ତ ଜାଣିଛ ମାନେ ତମେ 50 ଥର ଯିବା ଆସିବା କରୁଥିବ ଆମେ ଏଠି ହଇରାଣ ହଉଥିବୁ ହାପି ଆନିଭର୍ସରୀ ଧନ୍ୟବାଦ ତାପରେ କିଏ ଗୋଟେ କ୍ୟାମେରା ଧର ଆମେ ଦି ଜଣ ଅଛି ପଚାରନି ବନ୍ଦ କରିଦେଇ ଆଡେ ପଳେଇ ଆସ ଯାଇକି ଦର ଗଟା ଖାଇଦେଇକି ହଉ ଆସ ଆସ ଭିଡିଓ ସେମିତି ହେଇକି ହିଁ ଅଛି ଜାଣିଛି କୋଉଠି ଅଛି ହାପି ଆନିଭର୍ସରୀ ଧନ୍ୟବାଦ ଏ ବୋଇ କ'ଣ ଲାଗିବନି କ'ଣ ଭାବିଲ ଟି ଆସିଲି ପୁଣି ଲାଗିବନି ଏପଟେ ଦେଖ ଏପଟେ ବୁଝି ସ୍କ୍ରିନ୍ ଗୁଡ଼ା ଭଲ ଅଛି ତ ହଁ ଛିଡ଼ା ହେଇନା କ'ଣ ବସିଛି ଏପଟକୁ ପଳେଇ ଆସିବ କେଉଁଥରେ ସେଇପଟକୁ ଜଣେ ଜଣେ ଠିଆ ଭଲ ଆସିବ ଲାଇଟ୍ ଅନ୍ କରିଦେବେ ଅନ୍ କରିବି ଲାଇଟ୍ ଏମିତିରେ ଭଲ ଆସିବ କଥା ବନ୍ଦ କରିଦେ ବନ୍ଦ କରିଦେ ମୁଁ ଦେଖାଉ ନା ହଁ ଦେଖାଯାଉଛି ଆରେ ତୋର ଆଉଟ୍ ଅଫ୍ ସ୍ପେସ୍ ସ୍ପେସ୍ ମୋ ପ୍ରୋବ୍ଲେମଟା ମୋ କାନ କ'ଣ ହେଇଗଲା ଆଜ୍ଞା ସରି କି ଗୋଟେ ଅଧ୍ୟାୟ ପୁଣି ନୂଆ ଷ୍ଟାର୍ଟ ହେଲାଣି ବର୍ଷା ହେଲାଣି ଆହୁରି ସରିନି କାହାକୁ ଅନେଇବ ତମେ ଅନାନି ହଁ ତମେ ଦି ଜଣ ଯାକ ଅନାନି ହଉ ନା ଏ ଧଳା ସାର୍ଟ ମୋର ଯିବ କେତେ କଷ୍ଟରେ ଶୁଭ ଲଗେଇ ମୋ ବେକରେ ପବନ ଟିକେ ରହିଯାଏ ମୋର ହଲିଉଡରେ ଆମେ ଖାଇଲେ ହାପି ଆନିଭର୍ସରୀ ଧନ୍ୟବାଦ ଧନ୍ୟବାଦ ମୁଁ ବି ଧରିବି ହାପି ହାପି ଆନିଭର୍ସରୀ କେକ୍ ଛୁରୀ ଭାଙ୍ଗିଗଲା ଭିଡ଼ିଓ କରିବ ଷ୍ଟାର୍ଟ କେକ୍ କଟୁନି ହାପି ଆନିଭର୍ସରୀ ତୁ ଭିଡ଼ିଓ ମୋର ଗଲା ଶୋଇଯିବ ମୁଁ କରିପାରିଲିନି ଗୀତରେ ହଁ ଏଇଥିରୁ ଭାଇଙ୍କ ଫୋନରେ ବନାଇଛି ଚୁଡ଼ି ଗିଫ୍ଟ କିଏ ନାଇଁ ତ ଗିଫ୍ଟ ଥିଲା ଧରିଆ କେମିତି କେକ୍ ଧରିବା ଆମକୁ ଜଣା ନାହିଁ ଖାଲି ଫଟୋ ଉଠା ଏ ମୋର ଉଠେଇବନି ତମେ ଗୋଟେ ଫଟୋ ଉଠେଇଦେଲ ହଁ ଫଟୋ ଉଠା ଖାଉନ ତମେ ଦି ଜଣ ଯାକ ସାଙ୍ଗ ହେଇକି ତୁ ଖାଲି ଫଟୋ ଉଠା କେକ୍ ନାହିଁ କେକ୍ ନାହିଁ
ବଢ଼ିଆ ହେଇଛି ହେଲା ଭଲ ନିଅ। ସେଠି କ'ଣ ଗୋଟେ କଣ୍ଢେଇକି ରଖିକି ଚେୟାରରେ ବସେଇ ଦେଇଛି କାଇଁ ସୋନାଲି ସେ ସୋନାଲି ବଇଛି ସିଏ ସବୁଠି ପକେଇ ଦଉଛି ହଉ। ଛାଡ଼ିବେନି ଟିକେ ଆସିବେ ତାର ବଡ ପାଟି ଟିକେ ଗଲ ଏତେ ପଛରେ ରହୁଛି ତା ମାମା ଆଉ କିଛି ନାହିଁ ତାର ଆଙ୍ଗଲ ସୋନାଲି ଖାଇଦେ ବାସ୍ ବଡ଼ ପାଟି ଯେ ସୋନାଲି ଫୋନଟା ଶୋଇଯିବ ତମର ସି ଟାଇପ୍ କାର ଅଛି ଦେଲ ଟିକେ ସି ଟାଇପ୍ ଚାରି କୋଉଠି ଚାର୍ଜର କାହିଁ ହାଇ ଭିତରେ ଦିଅ ହଉ ଆସିଲେ ଘରଟି ଆମର ଆସିବ ନିଅ ଆଙ୍ଗଲ ନା ଖାଇଦିଅ ଯା ନନଭେଜ ତ ଏଇ ନନଭେଜ ଭେଜ୍ ଭଲ କେକ୍ ନୁହଁ ଏଇଟା ସଙ୍ଗୀତ ବୁଝିଲୁ ଠିକ ଲାଗୁଛି ଏଇ ମହମବତୀ କ'ଣ ଖାଇଦେ ଖାଇଦେ ମେଡିସିନ କେକ୍ କରିବା ସରି କହିଦେବା ଏ ଫଟୋଟା ମୋର ଭିଡ଼ିଓ ଚାଲିଛି କୋଉଠି ଯିବା ତମେ ଏଇଠି ଆଣ୍ଠେଇକି ଦିଅ ମୁଁ ଆଣ୍ଠେଇ ଦେବି ମୁଁ ବସିଲି ଛାଡ଼ ଭିଡ଼ିଓ ବନେଇବା ହାତଟା ଦେଇଦେ ମୁଣ୍ଡରେ ପୋଛି ଦଉନା ହଁ ହଁ ଠିକ ମୋର ନାହିଁ କ'ଣ କିଛି ନାହିଁ କିଏ କେହି ଖାଉଛି ଖାଲି କାଟିବା କଥା ମୁଁ ସବୁ ଫୋପାଡ଼େ ଯାହା ହେଲେ ବି ମିଓ ଆମରଟା କୁଆଡ଼େ ଯାଇକିରି ତୁ ସିଆଡ଼େ କୁଆଡ଼େ ଆମେ ଆସିଲା ବେଳେ ଖରା ପଡ଼ିଥିଲା ନା କହିଛି କଣ ଏ କେକ୍ ଟା ଟିକେ ମାନେ ଫ୍ରେଶ୍ ଲାଗୁନି ଭଲ ଲାଗିଲାନି ନା ମୋର ତ ସୁଇଚ୍ ଅଫ୍ ହଁ ଆମେ ଏଇ ଭାଇଙ୍କ ଫୋନ୍ ବନଉଛୁ ତମ ଫୋନଟା ଦଉନ ତାର ଷ୍ଟୋରେଜ ଫୁଲ୍ ଏ ଭଗବାନ ଆଇଫୋନଟା ରଖିଛ ଆଉ ଯୋଉ ଅଜା ଫୋନଟା ଫୋନଟା ଆରେ ତୁ ଆଡ଼େ କୁଆଡ଼େ ଆସିଛୁ କୋଉଠି ଛିଡ଼ା ହେଇବ ତମେ ସେପଟୁ ଉଠିବ ସେ ଏପଟୁ ଦେବେ ତମକୁ ସେ ପଚାରିଲେ ମୁଁ କାଢିବି ମାନେ ଗିଫ୍ଟଟା କିଏ କାହାକୁ ଦଉଛି ମୁଁ ଜାଣିପାରୁନି ମୁଁ ବି ଜାଣିନି ସେ ତ ଆସିଲା ସେ ଦେଇ ଦେଇ ପଳେଇଛି ମାନେ ସିଏ ପୁରା କହୁଛି ମୁଁ ନା କଥା ହଉଛନ୍ତି ଫୋନ୍ ତମେ ଆଠେଇକି ଦଉନ ସିଏ ଦେବେ ଆଉ ତମେ ତ ମାନ୍ୟ ତମେ ଦଉଟି ଆରେ କଣ କାଢୁନ ସେଟା ତା ଭିତରେ ଆଣ୍ଠିକି ଦେ ସେ ଖୋଳାଟା ଖୋଲିଲା ବେଳେ ଟିକେ ଭିଡ଼ିଓ କରିନଥାନ୍ତା ହଁ ହେଇଛି ସବୁ ହଉଛି ସବୁ ଏସ୍କୋପଟ ଆଣ୍ଠିଆ ଜଣେ ନାଇଁ ତମେ ସ୍କୁଲ ମେଟ୍ ଦିଲ ଟି ହଁ ଯେମିତି ଆଣ୍ଠିବ କାହାକୁ ଆଣ୍ଠିକି ଦେଇ ତ ସାର୍ ମାନେ ଆଠ ନଦେଲେ ପାଠ ନା ନା ଆମର ଦଣ୍ଡ ଆରେ କଣ କହୁଛୁ କହୁନି ଜୋରେ କଣ କହୁଛୁ ଟିକେ କହୁନୁ ଜୋରେ ନା ମାଇକ୍ ଫେକ୍ ଦବା ଫଟୋ ଉଠଉନ ଖାଲି ଭିଡ଼ିଓ କରୁଛ ଫଟୋ ଉଠିଛି ଭିଡ଼ିଓ ସିଏ ଫଟୋ ଉଠଉଛି ମୁଁ ଭିଡ଼ିଓ କରୁଛି ଆରେ କହ ତ କଣ ଚୁଟି ଖସିଗଲା ଏଠି କହ ସୋନାଲି ତୋର ଆଜି ଆନିଭର୍ସରୀ ରୋଜ ଡେ ପୁଣି ଆଇ ଲଭ୍ ୟୁ ବି କହିପାରିବୁ ବୁଝିଗଲି କହିନା ଥରେ ସୋନାଲି ନମ୍ବର ୱାନ୍ ସୋନାଲି ଯେ ନମ୍ବର ୱାନ୍ ଏତେ ଲାଜ ସୋନାଲି କହିଲାନି ଆଉ ଗୋଟେ ହଗ୍ କରିଦିଅ ରେଡ଼ି ବାସ୍ हो गया वो तो सुई जाओ କିଛି ହେଲାନି ଆସିଲା ଟିକେ ହଁ ର ହେଇଗଲା ହଁ ହଁ ଦେଖ ବେଜ୍ଜତି କରୁଛ ପିଲାଟା ଏଇ କ'ଣ ସୋନାଲି ର ଚାଲ ବର୍ଷେ ହେଇଗଲା ନାଇଁ ସେତେ ଜଲ୍ଦି ଆର ବର୍ଷ ସେତେବେଳକୁ କାନ୍ଦୁଥିବ ଖାଲି ତ ଏଇଠି ବସି ଏଇଠି ତ ନଥିଲା ସେପଟେ ବସିଥିଲା ଏଇ ଘରେ କ'ଣ କଥା ମୁଁ ରାସ୍ତାରେ ଯାଉଥିବି ଆମେ କଥା ହେଇଥିଲୁ ଏମିତି ଜଷ୍ଟ ନର୍ମାଲ ବାଜି କଥା ହେଇଥିଲୁ ବାହାର ପହଞ୍ଚିଲା ବେଳକୁ ବାରଟା ପଠେଇଯିବ ମୋ ଘର ଗେଟ୍ ତାଲା ପକେଇ ଦେଇଥିବ ବାହାର କରିକି ଯୋଉଠି ଯାଇଥିଲ ସେଇଠି ମୁଁ ତମ ଘରକୁ ଆସିବି
ତୁ ମତେ କଣ କରିବୁ ସେଇଠି ଶୁଆଇଦେବୁ ଏଇ ବେଡ୍ ଏଇ ଟେବୁଲ ଦେଇ ମୁଁ ଶୋଇବି ସେ କୁକୁର ସକାଳ ହେଲା କୁକୁର ସେଇଠି ମୁଁ ତଳେ ଶୋଇବି ମାନେ କୁକୁର ସହିତ ଏଇ ରାତିରେ ଏଇଭଳିଆ ଫାଇଟ୍ କରିବ କୁକୁର ଉପରେ ଇଏ ତଳେ ଭଲ ବନେଇଛନ୍ତି और सी इज माय फ्रेंड ନା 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 ବାହାରକୁ ଚାଲ ଶୁଭ ସାଙ୍ଗ ଶୁଭ ଅଛି ବୋଲି ଭିତରକୁ ଆସିଲ କ'ଣ ବାଇ ବାଇ ସଇଲା